ମୁଁ ଯାହା ଦେଖିଲି, ଚନ୍ଦ୍ରକାନ୍ତ ସାର୍ ଯାହା ଦେଖିଲେ ମୋର ହାତ ଦେଖିକିରି, ମୋତେ ଯେଉଁ ସବୁ ବିଷୟରେ କହିଲେ, ଅତୀତରେ ଏହା କରିଥିଲା, ବର୍ତ୍ତମାନ ଏହା ଅଛି, ଆଗକୁ ଏହା ହେବ, ଯେଉଁ ଜିନିଷ ଗୁଡ଼ା କହିଲେ ମୋତେ ସେଇଟା ମୋ ହାର୍ଟକୁ ଛୁଇଁଲା, ଟଚ୍ କଲା। ନା ପ୍ରକୃତରେ ଯାହା କହୁଛନ୍ତି ବହୁତ ପରଫେକ୍ଟ ଜିନିଷ କହିଲେ ମୋତେ ବହୁତ ଭଲ ଲାଗିଲା। ସାର୍ଙ୍କର ଏ ଯେଉଁ ହାର୍ଟ ଲାଇନ୍ଟା ରହୁଛି, ହାର୍ଟ ଲାଇନ୍ ଇଣ୍ଡିକେଟ୍ କରୁଛି ହାର୍ଟଲି ବହୁତ ଭଲ ହେଇଥିବେ, ଫ୍ରି ମିକ୍ସିଂ ନେଚର ଥିବ, ତମର ଏହା ଘଟୁଥିଲା, ଏହା ହେଉଥିବ, ଏହା ହେଉଛି, ଏଇ ଜିନିଷଟା ବର୍ତ୍ତମାନ ଆଗକୁ ଏହା ଅଛି, ଏଇଟା ଆପଣଙ୍କ ଇଚ୍ଛା ଅଛି, ସେଇଟା ଆପଣ ଚାହିଁଥିଲେ କିନ୍ତୁ ହେଇପାରିନଥିଲା, ଏଇ ଜିନିଷଟା ସାର୍ ମୋତେ କହିଦେଇଗଲେ ମୋର ଗୋଟେ ମାନେ ଚାଲିଆସିଲା ଯେ ନାହିଁ, ହାତ ହସ୍ତରେଖା ଯେଉଁ ଦେଖୁଛନ୍ତି ସାର୍, ଏଇଟା ସତ ଘଟଣା। ଏଥର ହସ୍ତରେଖାରେ ଭାଗ୍ୟ ଭବିଷ୍ୟତର ଅତିଥି ଅଭିନେତା ଭୂପତି ତ୍ରିପାଠୀ, ତାଙ୍କ ହାତ ଦେଖିବେ ହସ୍ତରେଖାବିତ୍ ଡକ୍ଟର ଚନ୍ଦ୍ରକାନ୍ତ ମିଶ୍ର। ଦର୍ଶକମାନେ ପଠାଇଥିବା ହସ୍ତରେଖା ନେଇ ବି ହେବ ଆଲୋଚନା। ଦେଖନ୍ତୁ ହସ୍ତରେଖାରେ ଭାଗ୍ୟ ଭବିଷ୍ୟତ ରବିବାର ସକାଳ 7:30।